ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥିଙ୍କ ପୂର୍ବତନ ସହଯୋଗୀ ଶରତ ପାତ୍ର ତେବେ ଇଡିରେ ହାଜର ହେବା ପୂର୍ବରୁ ଗଣମାଧ୍ୟମକୁ ଶରତ କହିଛନ୍ତି ସାରଥି ଜଣେ ଭଣ୍ଡବାବା ଥିଲେ ଏ ସମ୍ପର୍କିତ ସମସ୍ତ ତଥ୍ୟ ସେ ଇଡି ଅଧିକାରୀଙ୍କୁ ଦେବେ ସାରଥିଙ୍କର ବେଆଇନ ଅର୍ଥ କାରବାର ଓ ଜମିଜମା ମାମଲା ସମ୍ପର୍କରେ ଆଜି ଶରତଙ୍କୁ ଜେରା କରାଯାଉଥିବାର ସୂଚନା ମିଳିଛି ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥିଙ୍କ ପୂର୍ବତନ ସହଯୋଗୀ ଶରତ ପାତ୍ର ଏବଂ ଯାହା ସେ ଇଡିରେ ହାଜର ହେବା ପୂର୍ବରୁ ଗଣମାଧ୍ୟମ ଆଗରେ ଯାହା ସୂଚନା ଦେଇଥିଲେ ଯେ ସାରଥି ହେଉଛନ୍ତି ଜଣେ ଭଣ୍ଡବାବା ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ ସେ ଇଡି ଅଧିକାରୀଙ୍କୁ ଦେବେ ବୋଲି କହିଛନ୍ତି ସାରଥିଙ୍କର ବେଆଇନ ଅର୍ଥ କାରବାର ଆଉ ଜମି ଜମା ସମ୍ପର୍କିତ ମାମଲାରେ ଆଜି ଶରତଙ୍କୁ ଜେରା କରାଯାଉଥିବାର ଯାହା ସୂଚନା ମିଳୁଛି ତେବେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହୋଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥିଙ୍କର ସହଯୋଗୀ ଥିବା ପୂର୍ବତନ ସହଯୋଗୀ ଥିବା ଶରତ ପାତ୍ର କିନ୍ତୁ ସେ ଇଡିରେ ହାଜର ହେବା ପୂର୍ବରୁ ଗଣମାଧ୍ୟମ ଆଗରେ ଯାହା କହିଥିଲେ ଯେ ସାରଥି ହେଉଛନ୍ତି ଜଣେ ଭଣ୍ଡବାବା ଏ ସମପର୍କିତ ସେ ସମସ୍ତ ତଥ୍ୟ ଇଡି ଅଧିକାରୀଙ୍କୁ ଦେବେ ତେବେ ଶରତକୁ ଆଜି ଜେରା କରାଯାଉଛି ଇଡି ଅଧିକାରୀମାନେ ତାଙ୍କୁ ଜେରା କରିବେ ସାରଥୀଙ୍କର ବେଆଇନ ଅର୍ଥ କାରବାର ଓ ଜମି ଜମା ମାମଲା ନେଇ ତାଙ୍କୁ ଆଜି ପଚରା ଉଚରା କରାଯିବ ବା ଜେରା କରାଯିବ ଯାହା ସୂଚନା ରହିଛି ଆଜି ଶରତକୁ ଏ ନେଇ ଜେରା କରାଯିବ